ଦିନକୁ ଦିନ ତୀବ୍ର ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡର ବିବାଦ। ଆଲୋଚନା ନୁହେଁ, ଏଥର କୋର୍ଟରେ ହେବ ଫଇସଲା। ଆନ୍ଧ୍ରର ନିର୍ବାଚନ ବିଜ୍ଞପ୍ତି ଦେଖି ଛାନିଆ ହେଲେ ଓଡ଼ିଶା ସରକାର। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ ଆଇନର ଆଶ୍ରୟ ନେଲେ ରାଜ୍ୟ ସରକାର। କୋଟିଆରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରିବାକୁ ନେଇ ସୁପ୍ରିମକୋର୍ଟ ଯିବେ ଓଡ଼ିଶା ସରକାର। ସୁପ୍ରିମକୋର୍ଟରେ ରିଟ୍ ପିଟିସନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ରଙ୍କୁ ଚିଠି ଲେଖିଛି ରାଜ୍ୟ ଆଇନ ବିଭାଗ। ହେଲେ ସେପଟେ କୋଟିଆରେ ନିର୍ବାଚନ କରିବାକୁ ଆନ୍ଧ୍ର ଆରମ୍ଭ କରିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 13 ତାରିଖରେ ବିଜୟନଗର ଜିଲ୍ଲାର ସାଲୁର ମଣ୍ଡଳରେ କୋଟିଆ ଅଞ୍ଚଳର 3ଟି ଗାଁର ନାଁ ବଦଳାଇ ସେଠାରେ ନିର୍ବାଚନ କରୁଛି ଆନ୍ଧ୍ରପ୍ରଦେଶ। ସେଥିପାଇଁ ସାଲୁର ମଣ୍ଡଳ ରାଜସ୍ୱ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀ କୋଟିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ କୋଟିଆ ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ସରକାର 150 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ହେଲେ କୌଣସି ବି ଉନ୍ନତିମୂଳକ ପ୍ରକଳ୍ପର କିଛି କାମ ମିଳିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରି ପରବର୍ତ୍ତୀ ସମୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ଡମ୍ବୁ ଗେମେଲ। ହେଲେ ଓଡ଼ିଶାର ତ ଆଗରେ ବେଶୀ ଗୁରୁତ୍ୱ କରୁଛି ବୋଲିକରି ଆନ୍ଧ୍ର ନାମିନେସନ କରିକି ମୁଁ ସିଆଡ଼େ ଯିବି, ଯାଇକି ମୋର ପିଲା ଛୁଆ ମୁଁ ସିଆଡ଼େ ପଢ଼ାଇବି କଟା କରିଲି। ତାପରେ 150 କୋଟି ଟଙ୍କା ଆଇଲା କାମ ଜିପିକୁ, ତାପରେ ସେଠି ଗୋଟେ ହେଲ୍ପର କି ତାପରେ ସୁଗ୍ରବା ସିଷ୍ଟମରେ ବି ଆମକୁ କାମ ଯାକ ମିଳିଲାନି, ସେଥିପାଇଁ ବୋଲିକିରି ମୁଇଁ ଆନ୍ଧ୍ର ପାଇଁ ଆନ୍ଧ୍ର ଯିବି ବୋଲିକି ସେ ପ୍ଲାନିଂରେ ପକାଇଥିଲା। ଆମେ ପେନ୍ସିଲ ପାଇଁ ତାପରେ ରାସ୍ତା ଦାବି କରିବା ପାଇଁ ପଞ୍ଚାୟତରେ ୱାର୍ଡ଼ ମୁଁ ଅଛୁ। ତାପରେ ଆମର ରାସ୍ତା ବଲ୍ ହେଉନାହାନ୍ତି ଦେଓମାଳିରେ, ସେ ଜୟପୁରର କଣ୍ଟ୍ରାକ୍ଟ ହେଇଛି ଆଜିକି 5 ବର୍ଷ ହେଲାଣି, କାମ ପୁରା ହେଉନାହିଁ। ଏବେ ଆମର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କାଢ଼ି ଦେଇଛନ୍ତି, ହେଲେ ଆମେ ତ ଆନ୍ଧ୍ର ତ ପାଉଛନ୍ତି ପେନ୍ସିଲ 2500, ତାପରେ ଆମର ଓଡ଼ିଶାରେ 500। ଏପରି ଆମେ ମଧ୍ୟ ଆନ୍ଧ୍ର ମିଶିଗଲେ ଭଲ ହୋଇଥାନ୍ତା ବୋଲି ଏତେ ଲୋକମାନେ ଚିନ୍ତା କରୁଛନ୍ତି। ତେଣୁକରି ଆମର ଓଡ଼ିଶାରେ ବୋଲି ଭଲ କରି ପାଇଲେ ଆର କାହିଁକି ଆନ୍ଧ୍ର ଯିବୁ ନାଇଁ କି ବାପା ଚାଡ଼ିଆରି ଆରୁ ଅନ୍ୟ ପକାଉଥିବା କି। ଅନ୍ୟପଟେ ସ୍ଥିତି ପରଖିବା ପାଇଁ କୋଟିଆ ଗସ୍ତ କରିଛି ରାଜ୍ୟ ବିଜେପିର ପ୍ରତିନିଧି ଦଳ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ 10 ଜଣିଆ ଟିମ୍ କୋଟିଆ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଗସ୍ତ ପୂର୍ବରୁ ସମୀର କହିଛନ୍ତି କୋଟିଆବାସୀଙ୍କ ସହ ଓଡ଼ିଶାର ଭାବାଗତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଏହି ଗସ୍ତର ଲକ୍ଷ୍ୟ। ରାଜ୍ୟ ସରକାର କେଉଁଠି ଥିଲେ, ପୂର୍ବରୁ କାହିଁକି ପଦକ୍ଷେପ ନେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ ସୀମା ବିବାଦକୁ ଅତି ହାଲୁକା ଭାବେ ଓଡ଼ିଶା ସରକାର ନେଉଥିଲେ ବୋଲି କଂଗ୍ରେସ କହିଛି, ଆଉ କୋଟିଆକୁ ନେଇ ରାଜ୍ୟ ସରକାର ବହୁ ବିଳମ୍ବରେ ପଦକ୍ଷେପ ନେଲେ ବୋଲି କହିଛନ୍ତି କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। କୋଟିଆବାସୀଙ୍କର ଯେଉଁ ଭାବାବତ ସମ୍ପର୍କ ଓଡ଼ିଶା ସହିତ ଅଛି ତାକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା, ଏ ହେଉଛି ଉଦ୍ଦେଶ୍ୟ। ତାଙ୍କ ଭିତରେ କ'ଣ କେଉଁ ମାନସିକତା ଅଛି ଏ ତ ବ୍ୟକ୍ତିଗତ ଭାବରେ ଚର୍ଚ୍ଚା ଆଲୋଚନା କଲେ ସେ ବିଷୟରେ ଜଣାପଡ଼ିବ। ସେଇଠି କଲେକ୍ଟର ରଖାହେଇଛି, ଅଫିସର ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, କେହି କାହିଁକି ଆଗରୁ ମନା କଲେ ନାହିଁ? ନିର୍ବାଚନ ଘୋଷଣା ହୋଇସାରିଲା ପରେ କାହିଁକି ସୁପ୍ରିମକୋର୍ଟ ଯିବା କଥା ଉଠିବ? ତାହେଲେ ରାଜ୍ୟ ସରକାର ଓଡ଼ିଶାର ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ କିଭଳି ଭାବରେ ପରିଗଣିତ ହେଲେ? ଏ କ'ଣ ପାଟଟା ଏ ବିଷୟରେ ଯାଉନି, ଅବହେଳାଟା ପାଟଟା ତାଙ୍କର ମୁଖ୍ୟମନ୍ତ୍ରୀ 1 ନମ୍ବର ହେବାରେ ତାଙ୍କର ବାଧକ ସାଜୁ ନାହିଁ? ଯେଉଁଦିନଠୁ ନୋଟିଫିକେସନ ବାହାର କଲେଣି ଆନ୍ଧ୍ର ସରକାର, ଆମ ସରକାର କ'ଣ କରୁଥିଲେ? ଯେଉଁ ବନ୍ଧୁମାନେ ଏ ସରକାରଙ୍କ ଆଶୀର୍ବାଦରେ ଅଛନ୍ତି ତାଙ୍କର ନିଜ ମାତୃଭୂମି ପ୍ରତି କ'ଣ ଟିକେ ହେଲେ ମମତା ନାହିଁ? ତେଣୁ ଓଡ଼ିଶା ଜମିକୁ ମଧ୍ୟ ଏ ସୁରକ୍ଷିତ ଭାବରେ ରଖିବାକୁ ଦେଉନାହାନ୍ତି। ଅନ୍ତତଃ ଓଡ଼ିଶାର ଗାଁମାନଙ୍କରେ ଆନ୍ଧ୍ରର ପଞ୍ଚାୟତରାଜ ଇଲେକ୍ସନ ନ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ଏଇଟା ବି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁଟାକୁ ଇଂଲିଶରେ କହନ୍ତି ଟୁ ଲିଟିଲ୍ ଟୁ ଲେଟ୍। 9, 10, 11, 12 4 ଦିନ ପରେ ସେମାନେ ପଞ୍ଚାୟତରାଜ ଇଲେକ୍ସନ କରିବେ, ତେଣୁ ଇଏ ଯେ ଆଇନ ଅଦାଲତରୁ ଆମକୁ ସୁଫଳ ମିଳିବ ତାର ଆଶା ବହୁତ କ୍ଷୀଣ। ନେଳିକୁଡ଼ କହୁଣୀକୁ ବହିବା ପରେ ଗତ 5 ତାରିଖ ଦିନ 18 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ କୋଟିଆକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟର ଆଶ୍ରୟ ନେଇ କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ରୋକିପାରିବେ କି ରାଜ୍ୟ ସରକାର? କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।